से माननीय मंत्री श्रीयुक्त अशोक कुमार पंडा महोदय अन्यतम अतिथि माननीय विधायक पूर्वतन मेयर श्रीयुक्त अनंत नारायण जेना महोदय उत्तर विधायक श्रीयुक्त सुशांत राउत महोदय यही पवित्र मुहूर्त में सर्वप्रथमे ये उपस्थित समस्त तथा समस्त भुवनेश्वरवासी को हार्दिक अभिनंदन ज्ञापन करुवनेश्वर जहाँ आलोचना करूले पूर्ववक्ता मैंने 15,000 रु 15 लक्ष ऊर्ध लोक एवं दैनंदिन लक्षे अधिक लोक ये जातायात करती आज तार परिसीमा वृद्धि घटी एवं कार्यशैली वृद्धि घटी जहीं पूर्वतन मुख्यमंत्री आमर हरेकृष्ण महताब आरंभ कर स्वर्गत विजु पट्टनायक पर्यंत अन्यान्य जो मैंने पूर्वतन मुख्यमंत्री मान अच्छा से अवदान निश्चित भाव अतुलनीय से आदि श्रद्धांजलि ज्ञापन करसहित आज भुवनेश्वर सारा ओडिशा नेतृत्व नहीं विशेष भाव में शिक्षा स्वास्थ्य क्रीड़ा तथा अन्यान्य क्षेत्र में आज सारा ओडिशा युवक राजधानीवासी को मोर भक्तिपूत प्रणाम सहित बहुत बहुत शुभेच्छा और अभिनंदन। आज 75तम प्रतिष्ठा दिवस अवसर में आयोजित यह भव्य सभार मुख्य अतिथि आम समस्त प्रिय ओडिशा विधानसभा माननीय बाचस्पति श्रीयुक्त विक्रम केसरी आरुख महोदय सम्मानित अतिथि आम समस्त नमस्कार माननीय मंत्री श्रीयुक्त प्रदीप अमात महोदय एकामर क्षेत्र विधायक आम समस्त प्रिय
ମାନ୍ୟବର ମନ୍ତ୍ରୀ ସମ୍ମାନୀୟ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଆମ ସହିତ ମଞ୍ଚରେ ରହିଛନ୍ତି। ଆମ ସମସ୍ତଙ୍କର ପ୍ରିୟ ଏଇ ଆଧୁନିକ ଭୁବନେଶ୍ୱରର ପ୍ରଥମ ମେୟର ଭାବରେ ନୁହେଁ କିନ୍ତୁ ଦୁଇ ଦୁଇ ଥର ମେୟର ଭାବରେ ମୁଁ କହିବି ଯେ ଆଧୁନିକତାର ସ୍ପର୍ଶ ତାଙ୍କରି ସମୟରେ ସବୁଠାରୁ ବେଶୀ ଆଗକୁ ଆସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ସେତେବେଳର ଯିଏ ମେୟର ଥିଲେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଯାହାକୁ କି ଆମେ ସମସ୍ତେ ବୁନୁଭାଇ ବୋଲି ବେଶୀ ଜାଣିଛନ୍ତି। ଆମ ସହିତ ଅଛନ୍ତି ମାନ୍ୟବର ଭୁବନେଶ୍ୱରର ଉତ୍ତରର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ। ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ପ୍ରମୁଖ ସଚିବ ଚିଫ୍ ସେକ୍ରେଟେରୀ ମହୋଦୟ ଆମର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ। ଆମ ସହିତ ଅଛନ୍ତି ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟ। ଆମ ସହିତ ଅଛନ୍ତି ପୋଲିସ କମିଶନର ମହୋଦୟ ଶ୍ରୀଯୁକ୍ତ ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ। ଆମ ସମସ୍ତଙ୍କର ନମସ୍ୟ ବିଧାୟକ ମାନ୍ୟବର ଜଟଣୀର ବିଧାୟକ ଆମ ସମସ୍ତଙ୍କର ପ୍ରିୟ ସୁରେଶ କୁମାର ରାଉତ ମହୋଦୟ ଯିଏକି ଭୁବନେଶ୍ୱରକୁ ବଢ଼ିବାରେ ଯାହାଙ୍କର ସବୁଠାରୁ ବଡ଼ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଅହରହ ଭଲମନ୍ଦରେ ଲୋକଙ୍କ ସହିତ ରହିବା ସହିତ ଏ ସହରକୁ ଆଗେଇ ନେବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଆମ ସମସ୍ତଙ୍କର ପ୍ରିୟ ସୁର ଭାଇ ଏବଂ ଆମର ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଆମ ସହିତ ରହିଛନ୍ତି ସଭାପତି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର ଯିଏ ଏପର୍ଯ୍ୟନ୍ତ ରହିଆସିଥିଲେ କାମ କରିଛନ୍ତି ଭୁବନେଶ୍ୱରର ସବୁବେଳେ ପ୍ରତିଷ୍ଠା ଦିବସ ପାଳନ କରିଆସୁଥିବା ଆମ ସମସ୍ତଙ୍କର ପ୍ରିୟ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ କୁମାର ପଟ୍ଟନାୟକ ଏବଂ ଆମର ବିଏମ୍ସିର ସମ୍ମାନୀୟ କମିଶନର ଶ୍ରୀଯୁକ୍ତ ବିଜୟ ଅମୃତା କୁଲାଙ୍ଗେ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ କର୍ପୋରେଟର ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ଥିବା ସମସ୍ତ ଡିପାର୍ଟମେଣ୍ଟର ଅଫିସରଗଣ କର୍ମଚାରୀଗଣ ଏଠାରେ ଉପସ୍ଥିତ ଥିବା ସମସ୍ତ ଭୁବନେଶ୍ୱର ଆମ ଖୋର୍ଦ୍ଧା କଲେକ୍ଟର ଓ
ବିୟୁଟିକୁ ଶୁଣ ଭାଇ ମାନେ ପରଦିନ ବାଚସ୍ପତି ମହୋଦୟ ମୁଁ ନିବେଦନ କରୁଛି ସରକାର ଚିଫ୍ ସେକ୍ରେଟେରୀ ଇଏ ଯୋଉ ଖୋଲା ଆଠ ଦିନ ହେଲା ହଉଛି ଇଏ ଡିଆର୍ଏମ୍ ରେଲୱେ କଲୋନୀରେ 70 ବର୍ଷର କଲୋନୀକି ଭାଙ୍ଗି ଫୋପାଡ଼ି ଦେଲା ଚାରିଟା ଅଚତା ହେଇଗଲେ କଣ ପିଲା ସେ ଖରାରେ ପଡ଼ିଛନ୍ତି ତାକୁ ନେଇକି ସାଲାଇନ୍ ଫାଲାଇନ୍ ଦେଇ ବଦନାମ ହେଇପାରନ୍ତା ଓଡ଼ିଶା ସରକାର ଆମେ ବଞ୍ଚାଇଲୁ ଭାଙ୍ଗିବ ବୋଲି ଏଇ ଉଦୁତିଆ ଖରାରେ ତମେ ବର୍ଷା ଦିନ ଭାଙ୍ଗ ଭୁବନେଶ୍ୱର ମଧ୍ୟ ମେୟର ଚିଫ୍ ସେକ୍ରେଟେରୀ ମହୋଦୟ ସକାଳେ ଭାଙ୍ଗ ନହେଲେ ଯେ ଲେବର ଦାଖଲ କରିଛି ଭାଙ୍ଗ କିନ୍ତୁ ସକାଳେ ଭାଙ୍ଗ ନହେଲେ ସନ୍ଧ୍ୟାରେ ଭାଙ୍ଗ ଏ ଉଦୁତିଆ ଖରାରେ ଜୀବନ ସହିତ ଖେଳନି ଯାହା କଲେକ୍ଟର ମହୋଦୟ ଯେମିତି ମୁଁ କହିଛି ମିଡିଆଲ ରିଲିଫ ମ୍ୟୁନିସିପାଲିଟି ଜରିଆରେ ପହଞ୍ଚାଇ ଯୋଉ ମିଶନ ଜମି ମିଶନ ବନ୍ଧାଜି ତମେ କରିଛ ସେମାନଙ୍କୁ ଜମି ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ବଢ଼ିଆ କଲେକ୍ଟର ଗାଁ ଗାଁ ବୁଲୁଛନ୍ତି ବ୍ଲକ ବୁଲୁଛନ୍ତି ଆମର ବିଡିଏ ଭଲ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଭଲ ଚିଫ୍ ସେକ୍ରେଟେରୀ ମଧ୍ୟ ଭୁବନେଶ୍ୱର ବିକାଶ ସମସ୍ତ ଆମେ ଘର ବୋଇଲା ଗୋଟେ ଗୋଟେ ଗଛ ପୋତିଆ ଘରେ ଆରେ ହଁ ଭାଇ ଏବଂ ଆରଥରକୁ ପୁରା ଆକୁ ଟେଣ୍ଟ କରିଦିଅ ଆଉ କର୍ମୀ ସମ୍ମିଳନୀ ଆମେ କରୁଛୁ ଏମିତି ସବୁ ଟେଣ୍ଟ ଏ ଖରା ହେଲେ ଆମକୁ ସିଝାଉଛ ଆମେ ସେବା କରୁଛୁ ତମର ସେ ଯାହା ମିଡ଼ିଆ ମଧ୍ୟ ଓ ମାନିବାକୁ ପଡ଼ିବ ସକାଳେ 6ରୁ ରେଡ଼ି ସମସ୍ତଙ୍କୁ ଧନ୍ୟବାଦ ଆସ ଭୁବନେଶ୍ୱର ସହରକୁ ଦଳ ମତ ନିର୍ବିଶେଷରେ ସୁନ୍ଦର ସହର କରିବା ପୃଥିବୀରେ ଗୋଟେ ଯେମିତି ଆଦର୍ଶ ସହର ହବ ଧନ୍ୟବାଦ ଗୋଟେ ଭଉଣୀ ପାଇଁ ଆମେ ମରିଛୁ ଲକ୍ଷେ ଆରେ ହଁ ନା ଭାଇ କଳିଙ୍ଗ ଯୁଦ୍ଧ ଏପଟେ ନନ୍ଦନ କାନନ ସୋଇ ଲିଙ୍ଗରାଜ ମଝିରେ କି ଅପୂର୍ବ ସିଲେକ୍ସନ ଏଠି ଯାହାକୁ ପୋତିଦବ ଗଛ କି ସୁନ୍ଦର ଦିଲ୍ଲୀ ଭଳିଆ ଏ ଦିଲ୍ଲୀ ଭଳିଆ ଆମ ଭୁବନେଶ୍ୱର ନୁହଁ ଆରେ ମଲା ଭଳିଆ କଣ କହୁଛ ହଁ ଯଦି ହଁ ଆରେ ଭୁବନେଶ୍ୱର ଆମର ବଢିଆ ନୁହଁ ମଲା ତମେ ଭଡ଼ା ଦିଆ କିରେ ଆରେ ଆମ ଭୁବନେଶ୍ୱର ବଢିଆ ନା ଭାଇ ଯାହା ଅଶୋକ ପଟ୍ଟନାୟକ ନୀଳମଣି ରାଉତରା ବେଳେ 3ଟା ୱାର୍ଡ ବଢିଲା ମୋ ପିଲାଙ୍କୁ ଖଟିଛି ବିଜୁ ପଟ୍ଟନାୟକ ବେଳେ 6, 7, 8 ହେଲା ବାଚସ୍ପତି ଜାଣିଥା 6ଟା ୟୁନିଟ ଥିଲା ଭୁବନେଶ୍ୱର 10,000 ଲୋକ ବାପୁ ଜେନରେ ଶୁଭ ଦିଆ ହେଲା ବରଗଡ଼ରେ ପଣ୍ଡାଜୀ ଜାଣନ୍ତି ଭୁବନେଶ୍ୱର ହବ ବୋଲି ମହତ୍ତର ମିଟିଂ କଲେ ତାପରେ ଜାନକୀ ପଟ୍ଟନାୟକ ଆସିଲା କି ଅପୂର୍ବ ତେଲ ଫଲ ନୁହଁ ଯେ କରିଛି ଡୁମୁଡୁମାରୁ ନନ୍ଦନକାନନ ଚନ୍ଦ୍ରଶେଖରପୁର ଆରେ କିରେ କେଡ଼ ଗୋଟେ ଭୁବନେଶ୍ୱର ହେଇଗଲା ଆମର ତାପରେ ନବୀନ ବାବୁ ଅଶୋକ ପଣ୍ଡେ କଣ ଚକା ଚକା ରୋଡ କରୁଛନ୍ତି ବଢିଆ ଲାଇଟ ଲଗାଉଛନ୍ତି ବଢିଆ ପିଇବା ପାଣି ଦଉଛନ୍ତି ବଢିଆ ଆମର ବଢିଆ ସମସ୍ତେ କମିଶନର ଚମତ୍କାର ରାତି 10-11 ପର୍ଯ୍ୟନ୍ତ ବୁଲୁଛନ୍ତି ମେୟର ତାଙ୍କର ଡେପୁଟି କମିଶନର ଜଏଣ୍ଟ କମିଶନର ଅଲ୍ ମ୍ୟୁନିସିପାଲିଟି ଏବଂ ଚିଫ୍ ସେକ୍ରେଟେରୀ ଆମର ମନି ଫୁଲିଆ ଚିଫ୍ ସେକ୍ରେଟେରୀ ମୁଖ୍ୟ ଅତିଥି ମହୋଦୟ ବଢିଆ ଲୋକ ତାପରେ ମୁଁ ଯାଉଛି ବୁନୁରେ କଣ ଗଲାଣି ସରିଲାଣି କଣ ବୁନୁଟା ଯାଇନି ଆମ ରାଉତୁ ଯାଇନି ମନି ଫୁଲିଆ ଏମଏଲଏ ସେ ଯାହା ହଉ ସମସ୍ତଙ୍କ ସହଯୋଗରେ ବୁନୁ ମୋ ସମୟରେ ବି ଦୁନିଆ କାମ ଆମେ କରିଛୁ ନା ମୋ ବାଲ୍ୟ ବନ୍ଧୁ ସେ ଯୋଉ ପ୍ରଦାଶ ପଟ୍ଟନାୟକ ଏଇନା କହିଲେ ଆମେ ଏକାଠି ବିଜେପିରେ ପଢୁଥିଲୁ ସେତେବେଳେ ସ୍ପିକର ମଧ୍ୟ ଗୋଟିଏ କଲେଜ ଗୋଟିଏ ହାଇସ୍କୁଲ ଅଶୋକ ପଣ୍ଡା ପଢୁଥିଲା ଆମ ଜୁନିୟର ବିଏମ୍ ହାଇସ୍କୁଲ କ୍ୟାପିଟାଲ ହାଇସ୍କୁଲ ନଥିଲା ଆଜି ବିରାଟ କ୍ୟାପିଟାଲ ଧନ୍ୟ ହରେ କୃଷ୍ଣ ମହତାବ କହିବ ଯେ ଆର ବର୍ଷ ଯେତେବେଳେ କାର୍ଯ୍ୟକ୍ରମ ହବ ଦୟାକରି ବିଏମ୍ସି କି କହୁଛି ଏବଂ ଯେଉଁମାନେ କରୁଛନ୍ତି ଏ ଖଣ୍ଡକ ଟିକେ ଛାମୁଡ଼ିଆ କରିବେ ତାହେଲେ ଇଏ ହେଇଯିବ ଯେମିତି ହେଇଛି ଜଗନ୍ନାଥ ଭାଙ୍ଗର ଭଳିଆ ହେଇଯିବ କିଛି ଅସୁବିଧା ନାହିଁ ଏବଂ ସେଇଠି ଟିକେ ଧ୍ୟାନ ରଖିବେ ଯିଏ ବି ବିଏମ୍ସି କମିଶନରଙ୍କୁ ବି କହୁଛି କରିବେ ବଡ଼ କଥା ହେଉଛି ଯାହା
ଏଠି ରଖାଯାଉଛି। ଇଏ ଗୋଟେ ଏଭଳି ରାଜଧାନୀ ଯାହାର ଐତିହାସିକ ପୃଷ୍ଠଭୂମି ଅଛି, ସର୍ବଦମର ସମନ୍ୱୟ ହେଇଛି। ଏଠି ଏକାମ୍ବର କ୍ଷେତ୍ର, ଦ୍ୱିତୀୟ କାଶୀ, ପ୍ରଭୁ ଲିଙ୍ଗରାଜ କ୍ଷେତ୍ର, ଦୌଡ଼ି ଯେଉଁଟେ ସମ୍ରାଟ ଅଶୋକ ଚଣ୍ଡାଶୋକ ଧର୍ମାଶୋକ ଏବଂ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ଶାନ୍ତି ଅହିଂସାର ବାଣୀ ପ୍ରଚାର କରିଥିଲେ, ଯାହାକୁ ଯେଉଁ ଅହିଂସା ଶ୍ରଦ୍ଧକୁ ମାନବର ପଞ୍ଚସ୍ତରୀତମ ପ୍ରତିଷ୍ଠା ଦିବସ ଆମ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଯେଉଁମାନେ ରାଜଧାନୀର ବାସିନ୍ଦା ସମସ୍ତଙ୍କ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ। ସେହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ଉତ୍ସବରେ ମାନ୍ୟବର ବାଚସ୍ପତି ଯୁକ୍ତ ବିକ୍ରମ କେଶରୀ ଆରୁଖ ମହୋଦୟ, ମାନ୍ୟବର ଜଙ୍ଗଲ ପରିବେଶ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଏବଂ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାତ ମହୋଦୟ, ମାନ୍ୟବର ବିଧାୟକ ପୂର୍ବତନ ମେୟର ଶ୍ରୀ ତନ୍ତନାରାୟଣ ଜେନା ଏବଂ ମାନ୍ୟ ବିଧାୟକ ଶ୍ରୀ ସୁଶାନ୍ତ ରାଉତ, ଏଠି ଉପସ୍ଥିତ ଥିବା ଆମର ବରିଷ୍ଠ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ବଡ଼ଭାଇ ଶ୍ରୀ ସୁରେଶ ରାଉତରାୟ ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ସବୁବେଳେ ପୋଲିସ କମିଶନର ଶ୍ରୀ ସୋମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ, ଖୋର୍ଦ୍ଧା ବିଏମ୍ସିର କମିଶନର ଏବଂ ତାଙ୍କର ସହକର୍ମୀମାନେ ଏବଂ ଖୋର୍ଦ୍ଧାର ଜିଲ୍ଲାପାଳ ମହୋଦୟ, ସେପଟେ ଆମର ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଯିଏ ଆକୁ ସର୍ବାଙ୍ଗ ସୁନ୍ଦର କରିବା ଯେଉଁ ବିକାଶ ପର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲୁ ରହିଛି, ଶ୍ରୀମତୀ ଆମର ମେୟର ଭଉଣୀ ଶ୍ରୀମତୀ ସୁଲୋଚନା ଦାସ ଏବଂ ଆମର ସମ୍ମାନୀୟ ସଦୟ ବଡ଼ ଭାଇ ବିଶେଷ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଆମ ଡିସି ମଧ୍ୟ ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁଗର ମତ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସୂଚନା ଲୋକସମ୍ପର୍କ ବିଭାଗ, ସଂସ୍କୃତି ବିଭାଗ, ଛୋଟ ଯେଉଁମାନେ ପିଲାମାନେ ଆମର ଆସିଛନ୍ତି ଏଠି ପରେଡ଼ରେ ଅଂଶଗ୍ରହଣ କରିଛନ୍ତି ଏବଂ ଗଣମାଧ୍ୟମର ବନ୍ଧୁମାନେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ରାଜ୍ୟ ଶାସନ ସଚିବ ମହୋଦୟ, ଡେଭଲପମେଣ୍ଟ କମିଶନ ମହୋଦୟ, ପୋଲିସ କମିଶନର ମହୋଦୟ ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମହୋଦୟ, ବିଏମ୍ସି କମିଶନର ମହୋଦୟ, ଆଡ଼ିସନାଲ କମିଶନର ମହୋଦୟ ଏବଂ ମଞ୍ଚରେ ଆମର ଦୁଇ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ମଞ୍ଚରେ ମଧ୍ୟ ବିଏମ୍ସିର ସବୁ ଅଧିକାରୀବୃନ୍ଦ, ମୋର ସବୁ ପ୍ରିୟର କର୍ପୋରେଟର ଭାଇ ଭଉଣୀମାନେ, ଅନ୍ୟାନ୍ୟ ବିଭାଗର ସବୁ ଅଧିକାରୀବୃନ୍ଦ ଏବଂ ଯେଉଁମାନେ ଆଜି NCC କ୍ୟାଡେଟ୍ମାନେ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଏବଂ ଶ୍ରୁଧିବୃନ୍ଦ ଏବଂ ମିଡ଼ିଆର ବନ୍ଧୁମାନେ ସମସ୍ତଙ୍କୁ ଶୁଭେଚ୍ଛା। ଗୋଟିଏ ଜିନିଷ ହେଉଛି ଆମ ରାଜଧାନୀ ଏଇ ଭୁବନେଶ୍ୱର ୱାନ୍ ଅଫ୍ ଦ ବେଷ୍ଟ ସିଟି ନାଉ ଇନ୍ ଇଣ୍ଡିଆ, ସବୁଠୁ ଭାରତବର୍ଷ ଭିତରେ ଭଲ ସହର ବୋଲି ଆମେ ଯେଉଁ ପରିଚୟ ପାଇଛେ, ସେହି ପରିଚୟ ପାଇଁ ଏବେ ଯାହା ଭୁବନେଶ୍ୱର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ଆସନ୍ତୁ ଆମେ ସେଥିରେ ସମସ୍ତେ ସହଯୋଗ କରିକି ଏଇ ରାଜଧାନୀକୁ ଏକ ନମ୍ବର ମାନ୍ୟତା ବଜାଇ ରଖିବା ସହିତ ଯେଉଁମାନେ ଫିଲ୍ଡ ଲେବୁଲରେ କାମ କରୁଛନ୍ତି ଆମେ ସେମାନଙ୍କୁ ଉତ୍ସାହିତ କରିବା ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ଯୋଜନାଗୁଡ଼ିକୁ ମଧ୍ୟ ଫଳପ୍ରଦ କରିବା ପାଇଁ ଅହର ଦିନ ରାତି ତାଙ୍କ ସହିତ ଅଧିକାରୀବୃନ୍ଦ ସମସ୍ତେ କାର୍ଯ୍ୟ କରୁଛନ୍ତି, ସମସ୍ତେ ମିଶିକି କରୁଛନ୍ତି। ମୋର ଅନୁରୋଧ ପୁରା ଓଡ଼ିଶାକୁ ଯେମିତି ଭାରତବର୍ଷ ଭିତରେ ଏକ ନମ୍ବର ରାଜ୍ୟ ହେବ ଏବଂ ଆମ ରାଜଧାନୀ ଭାରତବର୍ଷ ଭିତରେ ଯେମିତି ଏକ ନମ୍ବର ସହର ହେଇଛି, ସେହି ସହରର ମାନ୍ୟତା ବଜାୟ ରଖିବା ପାଇଁ ଆପଣମାନଙ୍କର ସମସ୍ତେ ଆଜି ସଂକଳ୍ପ ନେବା ଏବଂ ଯେଉଁମାନଙ୍କର ଅବଦାନ ଅଛି ଏ ରାଜଧାନୀ ଏ ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଶା ପାଇଁ ଓଡ଼ିଆ ଭାଷା ପାଇଁ ଆମେ ସେମାନଙ୍କୁ ମନେ ପକାଇ ତାଙ୍କର କର୍ମ ଏବଂ ସେମାନଙ୍କର ଯାହା ଉଦ୍ୟମ ଥିଲା ତାକୁ ଆମେ ଆଗାମୀ ଦିନେ ଫଳପ୍ରଦ କରିବା ପାଇଁ ଆମେ ଚେଷ୍ଟା କରାଯାଇଥାଉ, ସେମାନଙ୍କ ସ୍ମୃତିକୁ ମନେ ରଖିଥାଉ, ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ସହିତ ରାଜଧାନୀ ପ୍ରତିଷ୍ଠା ଯେଉଁମାନେ କରିଥିଲେ ଏବଂ ଏ ରାଜଧାନୀକୁ ଆମେ ସବୁବେଳେ ଭଲ ପାଇବା ସହିତ ରାଜଧାନୀର ଉନ୍ନତି ସହିତ ରାଜଧାନୀର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଆମେ ସମସ୍ତେ ସେଥିରେ ସହଯୋଗ କରିବା। ପୁଣି ଆଉ ଥରେ BMC, BDA, ପୋଲିସ କମିଶନରେଟ୍, ଆମର କଲଚର ଡିପାର୍ଟମେଣ୍ଟ, IMPR ସବୁ ବିଭାଗକୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଏତେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ରାଜଧାନୀ ପ୍ରତିଷ୍ଠା ଦିବସ ସହିତ ରାଜଧାନୀକୁ ଭଲ ଆସିବା ସହିତ ରାଜଧାନୀ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମସ୍ତେ ଯୋଗଦାନ କରିବା ପାଇଁ ମୋର ଏତିକି ଅନୁରୋଧ ସହିତ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଭଲ, ଜୟ ଜଗନ୍ନାଥ।